ଦେଖନ୍ତୁ ଟାଇମ୍ ଆସି 12ଟା ହେବ ମାନେ 11:35 ଆମ ମା ଆରିସା ପିଠା କରୁଛନ୍ତି। ଏ ଦେଖନ୍ତୁ ମା ଇଏ ଆରିସା ପିଠାରେ କ'ଣ କେମିତି କ'ଣ କରୁଛ? ହଁ ଚାଉଳ କେମିତି କ'ଣ କଲ? ଚାଉଳ 4-5 ଘଣ୍ଟା ଭିଜା ହେବ। ହଁ ତାପରେ ଛଣା ଖେଳା ହେଲା ଖାଉଆରେ। ହଁ ତାପରେ ସେଠୁ ଚୁନା ହେଲା। ହଁ ଚୁନା ଗୁଡ଼ ପଡ଼ିଲା। ହଁ ଗୁଡ଼ ସେଠୁ ପାଗ ହେଲା ପରେ ଚୁନା ପଡ଼ି ଜନ୍ତା ହେଲା। ହଁ ହେଇକି ତିଆରି ହେଲା ଆଉ। ଆଚ୍ଛା ଆଚ୍ଛା ଆରିସା ପିଠା ଏମିତି ହଠାତ୍ କରି ମନ ହେଇଛି ଖାଇବା ପାଇଁ ନା କ'ଣ? ସେଇଥିପାଇଁ ଆରିସା ପିଠା ଆମ ମାଆଙ୍କର ଇଚ୍ଛା ନାତି କହିଲା ତ। ଓହୋ ତାଙ୍କ ନାତି କହିଛି କାଲି ଆରିସା ପିଠା କରିବା ଖାଇବା ପାଇଁ, ସେଥିପାଇଁ ମା 11:30 ରାତି 11:35 ହେଲାଣି ମା ତାଙ୍କର ଆଉ ନାତି କହିଲେ ଆଉ କ'ଣ କରିବି। ହଁ